ମୁଗ ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ମୁଗ 2 କପ୍ ନେଇଛି, ତାକୁ ଭିଜେଇକି ଚୋପା ଛଡ଼େଇକି ରଖିଦେଇଛି। 2ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟେ କଟା ପିଆଜ ଆଉ ଅଳ୍ପ ଧନିଆ ପତ୍ର। ପ୍ରଥମେ ଗ୍ରାଇଣ୍ଡରରେ ମୁଗ ପକାଇବା। ମୁଗ ପକେଇ ସାରିଲା ପରେ ସେଥିରେ 2ଟା କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଗକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ତାକୁ ବାଉଲକୁ କାଢ଼ିଦେବା। ମୁଗକୁ ଭଲସେ ବାଟିଦେଲି, ଏବେ ସେଥିରେ ଧନିଆ ପତ୍ର ପକେଇବା। ପିଆଜ କାଟା ହେଇକି ରଖା ହେଇଥିଲା ତାକୁ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ଏବେ ସେଥିରେ ଅଳ୍ପ ଜିରା ପକେଇବା। ହାଫ୍ ଚାମଚ ଲୁଣ ପକେଇବା। ଅଳ୍ପ ଧନିଆ ପାଉଡର ପକେଇବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିଦେଲି, ଏବେ ତାକୁ ତେଲରେ ପକେଇକି ଫ୍ରାଏ କରିବା। ବସେଇକି କରେଇରେ ତେଲ ପକେଇବା। ତେଲ ଗରମ ହେଇସାରିଲାଣି, ଏବେ ସେଥିରେ ପକୋଡ଼ି ପକେଇବା, ମୁଗ ବରା ପକେଇବା। ବରାକୁ ଚେପଟା ଚେପଟା କରି ଗୋଲ ଗୋଲ କରି ପକେଇବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ବରା ହେଇଗଲା, ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ସେମିତି ଆଉ ସବୁ ବରାକୁ ଗୋଲ କରିକି ପକେଇବା। ଯଦି ମୋ ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ରସ୍ତୁତ କରନ୍ତୁ ମୁଗ ବରା, ଘରେ ବନାନ୍ତୁ ଆଉ ଖାଆନ୍ତୁ।